ଯୋଗୁଁ ଆମ ବଡ଼ ଭାଇ ଆସିଛନ୍ତି, ଆମକୁ ନିମନ୍ତ୍ରଣ କରିଥାଏ। ତେଣୁକରି ଆମେ ଯାଇକି ନିଶ୍ଚିତ ସେ ମନ୍ଦିର ସେବା କାର୍ଯ୍ୟରେ ଯାଇକି ପହଞ୍ଚିବୁ, ଯୋଗଦାନ କରିବୁ। ଆପଣଙ୍କୁ ବିନମ୍ର ଅନୁରୋଧ, ସେଠାରେ ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଏସ୍ଏସ୍ର ବର୍ତ୍ତମାନ ଜଳଛତ୍ର ଅଭିଯାନ, ବର୍ତ୍ତମାନ ଆମେ ତଳ ଗୋପବିନ୍ଦା ଆଭିମୁଖ୍ୟ ଚାଲିଛୁ। ସେଠାରେ ପହଞ୍ଚିକି ସେଠାରେ ଭକ୍ତମାନଙ୍କୁ ଜଳଦାନ କରିବୁ ତ ଆମକୁ ନିମନ୍ତ୍ରଣ ପୂର୍ବରୁ କରିଛନ୍ତି। ତେଣୁକରି ତାଙ୍କର କଳସ ବୁଡ଼ା 9ଟାରେ ହେବ। ଆମେ ଏଇ ବାଇକ୍ ସାହାଯ୍ୟରେ ଆମ ରଥଟିକୁ ଆମେ ଟାଣିଟାଣି ନେଇକି ଯାଉଛୁ ତ ଅଳ୍ପ ସମୟ ଭିତରେ ଆଉ ପହଞ୍ଚିବୁ, ପାଖାପାଖି ହୋଇଗଲୁଣି। ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଧନ୍ୟବାଦ। ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣଜୀଉଙ୍କ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ନୂତନ ମନ୍ଦିର ପ୍ରତିଷ୍ଠା ହେବ, ଏଠାରେ ଜନସମାଗମ ବି ବହୁତ ହେଲେଣି। ଆଉ କଳସ କିଛି ସମୟ ପରେ ବାହାରିବ, ମାଆ ମାନେ ଆସିଲେଣି, କଳସ ବାହାରିବ। ରାଧାକୃଷ୍ଣଙ୍କ ପ୍ରେମ ଆଜିର ସମାଜରେ ମଧ୍ୟ ସର୍ବତ୍ର ପୂଜା ପାଉଛି, ତାଙ୍କ ପ୍ରେମ ଅମର। ଏହାର ବି ଗୋଟେ ଗାଥା ଅଛି, ପୁରାଣରୁ ମୋ ଜ୍ଞାନ ଅନୁସାରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ ଜଣାଉଛି। ପ୍ରେମମୟୀ ରାଧା ଏକାଧାରାର ଜଣେ ସତୀ ନାରୀ ଥିଲେ, କିନ୍ତୁ ଗୋପପୁରରେ ସମସ୍ତେ ରାଧାଙ୍କ ଚରିତ୍ରକୁ କଳଙ୍କିତ କରୁଥିଲେ, ଚରିତ୍ରହୀନା ବୋଲି କହୁଥିଲେ, କାରଣ ସେ କୃଷ୍ଣଙ୍କ ସହିତ କଦମ୍ବ ବନରେ ରାସକ୍ରୀଡ଼ା କରୁଥିଲେ। ତେଣୁକରି ଏ କଥା ଯେତେବେଳେ ଶ୍ରୀକୃଷ୍ଣଙ୍କ କାନରେ ପଡ଼ିଲା, ଶ୍ରୀକୃଷ୍ଣ ଚିନ୍ତା କଲେ ଯେ କି ତାଙ୍କର ଅତି ପ୍ରିୟ ରାଧାଙ୍କୁ ସେମାନେ ଚରିତ୍ରହୀନା କଳଙ୍କିତ କରୁଛନ୍ତି, ସେଥିପାଇଁ ସେ ଭଗବାନ ଗୋଟେ ଯୋଜନା କରିଥିଲେ। ଶ୍ରୀକୃଷ୍ଣ ନିଜ ଶରୀରକୁ ମାୟାରେ ଜ୍ୱରରେ ପକାଇ ଦେଇଥିଲେ, ଯାହାଦ୍ୱାରା କି ନନ୍ଦରାଜା ମାତା ଯଶୋଦା ବହୁ ଚେଷ୍ଟା ପରେ ବି ଶ୍ରୀକୃଷ୍ଣଙ୍କର ଜ୍ୱର ଭଲ ହେଲାନି। ତେଣୁକରି ବହୁତ ବୈଦ୍ୟ ପାଖକୁ ସେମାନେ ଗଲେ, ବହୁତ ଋଷିମାନଙ୍କ ପାଖକୁ ଗଲେ ଯେ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ଜ୍ୱର ଛାଡ଼ୁନାହିଁ। ତେଣୁକରି ଶେଷରେ ଜଣେ ଋଷି କହିଲେ, ଯଦି ତୁମେ ଯମୁନା ଘାଟରୁ ଭଙ୍ଗା କଳସୀରୁ ଜଳ ଆଣିକି ଶ୍ରୀକୃଷ୍ଣଙ୍କୁ ଗାଧେଇଦେବ, ତାହେଲେ ଶ୍ରୀକୃଷ୍ଣଙ୍କର ଜ୍ୱର କମିଯିବ। ମାତା ଯଶୋଦା ଭାବିଲେ ଏହା ଏକ ସହଜ କାମ, ମୁଁ ବି ନିଜେ ସତୀ ନାରୀ, ତେଣୁକରି ମୁଁ ଯମୁନା ଘାଟରୁ ଭଙ୍ଗା କଳସୀରୁ ଜଳ ଆଣି ମୋ ପୁଅକୁ ମୁଁ ଗାଧେଇ ଦେଲେ ମୋ ପୁଅ ଭଲ ହୋଇଯିବ। ମୁଁ ଯଦି ନ ପାରିବି, ମୋର ପାଖ ପଡ଼ିଶାରେ ବି ବହୁତ ସତୀତ୍ୱ ନାରୀ ଅଛନ୍ତି, ଯାହା ଚରିତ୍ରକୁ ମୁଁ ଜାଣିଛି, ସେମାନଙ୍କୁ କହିବି ଯମୁନା ଘାଟରୁ ଜଳ ଆଣିକି ଶ୍ରୀକୃଷ୍ଣଙ୍କୁ ଗାଧେଇ ଦେବେ, ଶ୍ରୀକୃଷ୍ଣ ଭଲ ହୋଇଯିବେ। କିନ୍ତୁ ଗୋଟି ଗୋଟିକିଆ କରି ସମସ୍ତ ପୁରା ଗୋପୀମାନେ ଯାଇକି ଯମୁନା ଘାଟରୁ ଜଳ ଆଣିପାରିଲେ ନାହିଁ। ଯିଏ ବି ଯାଇଥିଲେ ଜଳ ଆଣିକି ଶ୍ରୀକୃଷ୍ଣ ପାଖରେ ପହଞ୍ଚିଲା ବେଳକୁ ଭଙ୍ଗା କଳସୀରୁ ଜଳ ସରିଯାଇଥିଲା, ଏକମାତ୍ର ବଞ୍ଚି ପଡ଼ିଥିଲେ ରାଧା। କିନ୍ତୁ ରାଧାକୁ କେହି ବି ସତୀନାରୀ ବୋଲି କହୁନଥିଲେ, ଆଉ ରାଧାକୁ କେହି କଳସୀର ଜଳ ଆଣିବା ପାଇଁ ବି ପଠାଇନଥିଲେ। ଶେଷରେ ମାତା ଯଶୋଦା ଚିନ୍ତା କଲେ, ସବୁ ନାରୀ ତ ପରୀକ୍ଷା ଦେଇସାରିଲେଣି, କେହି ବି ସତୀନାରୀ ବୋଲି ପ୍ରମାଣିତ ହେଉନାହାନ୍ତି, ଶେଷରେ ଏକମାତ୍ର ବଞ୍ଚିଛନ୍ତି ରାଧା। ତେଣୁକରି ସେ ରାଧାଙ୍କ ପାଖକୁ ଗଲେ, କହିଲେ ରାଧା ତୁ ତାହେଲେ ଯାହା ଯାଇକି
ଯମୁନା ଘାଟରୁ ଭଙ୍ଗା କଳସର ପାଣି ଆଣ, ଯଦି ତୁ ଆଣିପାରିବୁ ଆମେ ତ ସମସ୍ତେ ପରୀକ୍ଷା ଦେଇସାରିଲୁଣୁ, ଆମର ସତୀତ୍ୱ ସେମିତି କିଛି ପରୀକ୍ଷାରେ ଜଣାପଡ଼ିଲା ନାହିଁ, ତେଣୁକରି ଶେଷରେ ତୁ ଅଛୁ, ତୁ ଯା ପାଣି ଆଣତେ। ସେଠୁ ରାଧା ଯାଇଥିଲେ ଯମୁନା ଘାଟରୁ ଭଙ୍ଗା କଳସୀର ଜଳ ଶ୍ରୀକୃଷ୍ଣଙ୍କ ପାଇଁ ନେଇ ଆସିଥିଲେ, ଯାହାଦ୍ୱାରା ଶ୍ରୀକୃଷ୍ଣ ଗାଧେଇକି ତାଙ୍କ ଜ୍ୱର ଭଲ ହୋଇଥିଲା। ତେଣୁକରି ସେଦିନଠାରୁ ଶ୍ରୀକୃଷ୍ଣ ରାଧା ଏକା ସାଙ୍ଗରେ ପୂଜା ପାଉଛନ୍ତି। ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମ ଚାରିଆଡ଼େ ପୂଜା ପାଉଛି। ଗୋପପୁରରେ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଲୀଳା ବି ମଧ୍ୟ ଆଜି ବି ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତଳକୂପ ବିନ୍ଧାର ସମସ୍ତ ଗୁରୁଜନ ଏବଂ ମାଆମାନଙ୍କୁ ମୋର ପ୍ରଣାମ। ଯଦି ଏହି କାର୍ଯ୍ୟରେ ମୋର କିଛି ତ୍ରୁଟି ଆପଣ ଦେଖିଥିବେ ତାହେଲେ ମୋତେ ନିଶ୍ଚିତ କ୍ଷମା କରିବେ, ମୁଁ କ୍ଷମାର ଅଧିକାରୀ। ଆଉ ଯଦି ଆପଣମାନେ ମୋର ତ୍ରୁଟିକୁ କ୍ଷମା ନ କରିବେ ତାହେଲେ ମୁଁ ବି ଭଗବାନଙ୍କ ଦରବାରରେ ପାପର ଅଧିକାରୀ ହେବି। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ହିଁ ମୋ ଜୀବନର ଲକ୍ଷ୍ୟ ବ୍ରତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ଯେକୌଣସି ଜାଗାରେ କୌଣସି ଧର୍ମ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି ଆପଣ ମୋତେ ନିମନ୍ତ୍ରଣ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ଧର୍ମ କାର୍ଯ୍ୟରେ ଯୋଗ ଦେବି, ଆପଣଙ୍କୁ ସହଯୋଗ କରିବି। ଏହା ହିଁ ମୋ ଜୀବନର ଲକ୍ଷ୍ୟ। ଜୟ ଜଗନ୍ନାଥ, ନମସ୍କାର।